ଖାଲି ମରିନି ମରିନି ମୁଁ ବିତାଲି ତାକୁ ଭାରି ଲାଗାଯିବେ କୋଇ ଆଖି ସାମ୍ନାରେ ସେମାନେ ତାକୁ ପିଟି ପିଟି ମାରିଦେଲେ ପିତାଟା କେତେ କାକୁଛନ୍ତି ଦେହ ସେମାନଙ୍କୁ ହାତ ଦୌଡ଼ିଲା ତାକୁ ଗୋଡ଼ ଧରିକି ପଡ଼ିଲା ସେମାନେ ତାକୁ ଖାଇଲେନି ଏ ନେଲଟି ଠାରୁ ଏ ଅନାଥ ଯୋଉଟାକୁ ସବୁଦିନ ପାଇଁ ଛଡ଼ାଇ ନେଲେ ସେମାନେ କେହି ବି ଭଲ ମଣିଷ ନୁହନ୍ତି ସମସ୍ତେ ଜଣେ ଜଣେ ସହିତ ସେମାନଙ୍କୁ ବାହାକୁ ମାରିଦେଇଛନ୍ତି ମୋତେ ବି ମାରିଦେବେ ହଁ ମୋତେ ମାରିଦେବେ ହବନି ଆପଣ ଯାହା ଚାହୁଁଛନ୍ତି ଆପଣ ଆପଣଙ୍କ ମାମାକୁ କହିଦେବେ ଦେଖିବେ ସିଏ ସେମାନଙ୍କୁ ନିଶ୍ଚୟ ପରିଚୟ ଧରିଦେବେ କହିଲ ମାମା ପୋଲିସ ଆରେ ସେମାନେ ସମସ୍ତେ लंबा लंबा गाड़ी करने मो पाखे समय ना भौणी टोकिया तले गोटे डायरी अच्छी सब किसी लेखा